500 ଟଙ୍କାରେ ସୁନା ମୁଦି ଆପଣ ମାନେ ଚାହୁଁଛନ୍ତି କି? ହଁ ଆଜ୍ଞା, ଆମ ମାର୍କୋନା ବଜାରରେ ଖୋଲି ଯାଇଛି ଏମିତି ଏକ ଜୁଏଲର୍ସ ଯେଉଁଠି ମିଳୁଛି 1 ଗ୍ରାମର ଗୋଲ୍ଡ। 500 ଟଙ୍କାରେ ସୁନା ମୁଦି, 500 ଟଙ୍କାରେ ସୁନା ଚେନ୍, 1000 ଟଙ୍କାରେ ରାଣୀହାର ଏବଂ ନେକଲେସ୍ ଏବଂ ଆହୁରି ଅନେକ କିଛି। ଆମେ ଦୁଇ ଯା ବାହାରିଲୁ ମାର୍କୋନା ଛକରେ ଥିବା ପିକେ ଜୁଏଲର୍ସକୁ। ସେଠି ଭଳିକି ଭଳି ସବୁ ପ୍ରକାର ଜିନିଷ ମିଳୁଛି। ଆମେ ଦୋକାନକୁ ଯାଇ ସବୁ ଦେଖି ସାରିଲା ପରେ ସିଦ୍ଧାନ୍ତ କରିପାରିଲୁନି କ'ଣ ନେବୁ ବୋଲି। ସବୁ ଜିନିଷ ବହୁତ ସୁନ୍ଦର ହୋଇଥିଲା। ସୁନା ନ ପିନ୍ଧି ଆଜିକାଲି ଯୁଗରେ ଏଇ 1 ଗ୍ରାମ ଜୁଏଲର୍ସ ପିନ୍ଧିବା ଆବଶ୍ୟକ, କାରଣ ସୁନାର ଦର ଆକାଶ ଛୁଇଁଲାଣି ଏବଂ ଚୋରଙ୍କ ସଂଖ୍ୟା ବଢ଼ିଲାଣି। ସେଠି ପ୍ରତି ଜିନିଷରେ 10% ଛାଡ଼ ରହିଛି। ମୁଁ ଗୋଟିଏ ନେକଲେସ୍ ପିନ୍ଧି ଦେଖିଲି ମୋତେ କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ମୋତେ ସେ ନେକଲେସ୍ଟା ଭଲ ଲାଗୁଛି କି ନାହିଁ। ସୁନାକୁ ପୁରା କାନ କାଟିଦେବ। ଏଠି ସବୁ ହାତ ତିଆରି ଜିନିଷ ରହିଛି, ଅର୍ଡ଼ର ଦେଇ ଆଣିପାରିବେ ଏଇ ପିକେ ଜୁଏଲର୍ସରୁ। ମୁଁ ଗୋଟେ ଚେନ୍ ଆଉ 2ଟା କାନଫୁଲ ଆଣିଲି। ଆପଣମାନେ ପ୍ଲିଜ୍ ଏଇ ଦୋକାନକୁ ଆସନ୍ତୁ ଆଉ ଭଳିକି ଭଳି ଜୁଏଲର୍ସ ନେଇ ତାର ବ୍ୟବହାର କରି ଦେଖନ୍ତୁ। ହଁ ଆଜ୍ଞା, ଆଉ ଗୋଟେ ସରପ୍ରାଇଜ୍ 25 ଡିସେମ୍ବରରୁ ଜାନୁଆରୀ 1 ଯାଏ ସବୁଥିରେ ଅଫର୍ ଲାଗିଛି। ଥରେ ଆସିଲେ ପୁଣି ଥରେ ଆସିବା ପାଇଁ ଆପଣ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।